ମୁଁ ଦେଖୁଛି ଭେଣେଇ ଭେଇ କୁଆଡେ ଗଲେ। ମଉସା ଆକାଶ ବାବୁ ମଉସା ମଉସା ଆକାଶ ବାବୁକୁ ଟିକେ ଡାକିଦିଅ। ଆକାଶ ବାବୁଙ୍କୁ ଟିକେ ଡାକିଦିଅ। ମୁଁ ଯୌତୁକ ଟଙ୍କା ନେଇ ଆସିଥିଲି ଚାଲିଛି। ଭାଇ ବର୍ଷା ଭାଇ ଭାଇ ଏତେ ଶୀଘ୍ର ଏତେ ଟଙ୍କା ଆମେ ହେଉଣ୍ଡି ମୋର ଏତେ କଥାରେ ମୁଣ୍ଡ ପୁରେଇବା କଣ ଦରକାର। ମୁଁ ତ ଯୌତୁକ ଟଙ୍କା ନେଇ ଆସିଛି। ଏ ଟଙ୍କା ତତେ ଦେଇଦେଲେ ମୁଁ ତତେ ମନ ଭରି ଦେଖିପାରିବି, ତୋ ସାଥିରେ କଥା ହେଇପାରିବି। ଭାଇ ଭାଇ ତତେ ମୋର ଆରାମ କହ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ? ଚୋରି କରିଥିବ ଚୋରି କରିଥିବ ନହେଲେ ମଣିଷ ମାରିଥିବ। ଓହୋ ଟିକେ ଭାଷା ସଂଯୋଗ କରି କଥା କୁହ। ଭାଷା ମତେ ଶିଖେଇବାକୁ ଭାଷା ପୁଣି ତମେ ମତେ ଶିଖେଇବ? ବାମନ ହାତରେ ଚାନ୍ଦ ଯାହା ବାମନ ହାତରେ ଚାନ୍ଦ ଯାହା ବାମନ ହାତରେ ଚାନ୍ଦ ଯାହା ଏ ଛୋଟ ଲୋକଟା ହାତରେ ଟଙ୍କା। ଓହୋ ନାଇଁ ମଉସା ଆମେ ପରା ଗରିବ କେତେ ଟଙ୍କା ଆଣିବୁ କେମିତି? ହେଲେ ମଉସା ମୁଁ ଚୋରି କରି ଆଣିନି କି ମଣିଷ ମାରି ଆଣିନି। ତାହେଲେ ସମସ୍ତଙ୍କ ସାମ୍ନାରେ କହିଦଉନ କାହିଁକି? ଏ ଟଙ୍କା ତମେ କୋଉଠୁ ଆଣିଲ? ଏ ଟଙ୍କା ତୁ କୋଉଠୁ ଆଣିଲୁ? କହ ଏତେ ଟଙ୍କା ତୁ କୋଉଠୁ ଆଣିବୁ? ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ? କହ କହୁନୁ ଭାଇ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ଶୁଣିବ ହଁ ଏ ଟଙ୍କା ମୁଁ କେମିତି ଆଣିଲି? ଏ ଟଙ୍କା ପାଇଁ ମୁଁ ମୋର ଗୋଟେ କିଣିନ୍ ବିକି ଆରେ ଅଜୁ ତୁ ଏ କଣ କଲୁ ରେ ଅଜୁ? ତୁ ଶେଷରେ ଜିତି ଗଲୁ ରେ ଅଜୁ। ଆଜି ତୋ ଭାଇ ପଣିଆ ଆଗରେ ମୁଁ ହାରିଗଲି। ମଉସା ତମେ ନା ଏମିତି କାନ୍ଦିଲେ ମୁଁ ସତ କହୁଛି ମୁଁ ବିଷ ଖାଇଦେବି, ନହେଲେ ଟ୍ରେନ ଲାଇନରେ ଶୋଇ ପଡିବି। ନାଇଁ ଅଜୁ ନାଇଁ, ମୋର ବହୁତ ବଡ ଭୁଲ ହେଇଯାଇଛି। ତୋ ମନରେ ଆଘାତ ଦେଇ ମୁଁ ମସ୍ତ ବଡ ଭୁଲ କରିଛି। ସେଇଥିପାଇଁ ମୁଁ କାନ ଧରୁଛି ଆଉ ଉଠ ବସ ହଉଛି। ଏମିତି ଭୁଲ କେବେ Oh